ଆଜିକାଲି ପ୍ରାକୃତିକ ଚିକିତ୍ସାର ଉପଚାର ଆଉ ହୋଇପାରୁନାହିଁ। ପୂର୍ବେ ବୈଦ୍ୟମାନେ ଯେମିତି ଲୋକମାନଙ୍କୁ ଚେରମୂଳିକା ସେବନ କରିବା ପାଇଁ ଦେଉଥିଲେ, ଲୋକମାନଙ୍କୁ ଅତି ଉପକାରୀ ଗଛର ପତ୍ର କ୍ଷେତସ୍ଥାନରେ ଲେପନ କରିବାକୁ ଦେଉଥିଲେ, ଲୋକମାନେ ମଧ୍ୟ ସୁଶୀଘ୍ର ସୁସ୍ଥ ହେଉଥିଲେ। ସେତେବେଳେ ମେଡ଼ିସିନ୍ ବାହାରିନଥିଲା। ଆଜିକାଲି ମେଡ଼ିସିନ୍ ବାହାରିବା ଦ୍ୱାରା ଲୋକମାନେ ମେଡ଼ିସିନ୍ ଖାଦ୍ୟ ଖାଇକି ବହୁତ ଭଲ ହୋଇଯାଉଛନ୍ତି, ପୁଣି ମେଡ଼ିସିନ୍ ପାୱାର କମିଗଲା ପରେ ଯେଉଁ କଥାକୁ ସେଇ କଥା। ବେଶୀ ବିଶେଷ କରି ଲୋକମାନଙ୍କର ଆଣ୍ଠୁ ଗଣ୍ଠି, ଅଣ୍ଟା, ହାତ, ବେକ, ବିଶେଷ ଘୋଳା, ବିନ୍ଧା, ଦରଜ ଏହିସବୁ ହେଉଛି। ଏହାଦ୍ୱାରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଡାକ୍ତର ସେମାନଙ୍କୁ କହୁଛନ୍ତି ବେଲ୍ଟ ଭିଡ଼ିବା ପାଇଁ। ବେଲ୍ଟ ଭିଡ଼ିଲେ ଆମେ ସେଥିରୁ ଚିନ୍ତା କରୁଛୁ ଆମର ତେଲ ପ୍ରସ୍ତୁତ କରିବା, ତାକୁ କୌଣସି ଖାଦ୍ୟ ଖାଇବା ତେଲରେ କିଛି କୌଣସି ବଟିଆରେ ସେବନ କରାଯିବନି, ଯଥା କ୍ଷେତସ୍ଥାନରେ କେବଳ ତେଲ ଲଗାଯିବ। ସେ ତେଲ ଆମେ ନିମ ପତ୍ରକୁ ସିଝେଇ ଦେବା, ସିଝା ପାଣିରୁ ଯେଉଁ ପାଣି ବାହାରିବ ସେ ପାଣି ନେଇ ଖରାରେ 4-5 ଦିନ ଶୁଖାଇବା। ଶୁଖାଇଲା ପରେ ସେଥିରେ ଅଦା ବଟା, ରସୁଣ ବଟାକୁ ମିଶାଇ ତାକୁ ପୁଣି 2-3 ଦିନ ସିଝେଇବା। ଶୁଖାଇଗଲା ପରେ ତାପରେ 1 ଲିଟର ସୋରିଷ ତେଲରେ ତାକୁ ମିଶାଇବା। ସେ ମିଶି ସାରିଲା ପରେ ତାକୁ ଆଣିକି ପସାରଣୀ ପତ୍ର, ଶୁଣ୍ଠି, ଲବଙ୍ଗ, କଅଁଳିଆ, ଚାକୁଣ୍ଡା ପତ୍ର ମିଶାଇ ସେହି ତେଲକୁ ଫୁଟାଇ ପୁଣି ଶୀତଳ କରି ସେହି କ୍ଷେତ ସ୍ଥାନରେ ଲଗାଇବା, ଯାହାଫଳରେ ଏହାର ବ୍ୟଥା କମିଯିବ ଆଉ ବିନ୍ଧା ଦରଜ କିଛି ହେବ ନାହିଁ। ଏହାଦ୍ୱାରା ଲୋକମାନେ ଖୁବ୍ ଶୀଘ୍ର ଉପଶମ ହୋଇପାରିବେ।